ମାଗୋ ଓଗୋ ଆକ୍ଚୁଆଲି ମୁଇଁ ମୋର ସାଙ୍ଗମାନଙ୍କୁ ସବୁ ଭୁଲି ଯାଉଛେ ତ ମୋତେ 1000 ଟଙ୍କା ଦରକାର ଥିଲା। ଆରେ ମୋତେ କେନ୍ତା ମାଗ୍ସୁ, ମୁଇଁ କେନୁ ପାଇମି? ତୋର ବାପାକେ କହିବୁ ବେଲେ ସିନେ। ବାପାଙ୍କୁ ମାଗିଲେ ସେ ନା ଦେସନ୍, ତୁମେ କହିଦିଅ ତ। ଓହୋ, ଠିକ୍ ଅଛେ, ଅଫିସ୍ ନୁ ଆସୁନ୍, ମୁଇଁ କଥା ଲାଗିଦେବି। ନାଇସ୍। ଡାଇରେକ୍ଟଲି ତୋର ବାପା କହ ନା କି ତତେ 1000 ଟଙ୍କା ଦରକାର ବୋଲି, ମତେ କହିଲେ ମୁଁ କା କରିବି? ଆରେ ମା ଠାନୁ ବୋଲି ଦୁନିଆରେ କିଏ ଅଛେ ଭାଇ କହ ତ, କିଏ ଜାଣିଛ କହି ଦିଅ ମତେ ଗୋଟେ ଅକ୍ଷରର ମହତ। ମା